ନମସ୍କାର। ଭ୍ରୂଣକୁ ନେଇ ମୋର ଗୋଟେ କବିତା, ଭ୍ରୂଣଟିଏ। ଭ୍ରୂଣଟିଏ ମୁଁ, ଭ୍ରୂଣଟିଏ ମୁଁ, ମାତୃଗର୍ଭରେ ଥିବା, ମୁଁ ମାତୃଗର୍ଭରେ ଥିବା ସେଇ ଭ୍ରୂଣଟିଏ। କେବେ ମାଆର ଆବେଗ ପାଇ, ବାପାର ପରଶ ପାଇ ମୁଁ ବଢ଼େ ଧୀରେ ଧୀରେ, ଗୋଚରରେ ଅବା ଅଗୋଚରରେ। ସୃଷ୍ଟିର ଆରମ୍ଭରେ ହେଉ କି ହେଉ ସୃଷ୍ଟିର ଅନ୍ତରେ, ହେଲେ କ୍ଷଣିକର ମୋହ ଭଙ୍ଗ ହେବା ପରେ ମାତାର ଆବେଗ ଦୂରେଇ ଯାଏ, ପିତାର ପରଶ ମୁହଁ ବୁଲେଇ ନିଏ। ପରେ ପରେ ସମାଜ ମୋତେ ଆବିଷ୍କାର କରେ, ପରେ ପରେ ସମାଜ ମୋତେ ଆବିଷ୍କାର କରେ, କେବେ ଜୀବନ୍ତ ତ କେବେ ମୃତ, ଠିକ୍ ସେଇ ନାଳ ନର୍ଦ୍ଦମାର କଡ଼ରୁ ଅବା ଝାଟିମାଟିର ଜଙ୍ଗଲରୁ ଅବା ସେ ଅଳିଆ ଗଦାରେ। ପୁଣି କେବେ ମୋତେ ଉଦ୍ଧାର କରେ ମାଟି ଉପରୁ ତ କେବେ କୁକୁର ଶୃଗାଳଙ୍କର ମୁହଁରେ। ମୁଁ ବୁଝିପାରିନି, ମୁଁ ଆଜି ଯାଏଁ ବୁଝିପାରିନି ମୋର ଭୁଲ କ'ଣ। ସଂଘର୍ଷ କରି କୋଟି କୋଟି ଜୀବାଶ୍ମ ସହ ବିଜୟୀ ହେଲା ପରେ ନା ଏ ସଂସାରକୁ ଆସିବାର ଗୋଟିଏ କାଣିଚାଏ ସ୍ୱପ୍ନ ଦେଖିବାରେ। ମୁଁ ଚାହେଁ, ମୁଁ ଚାହେଁ ପରିବାର, ମୁଁ ଚାହେଁ ପରିବାର, ମୋତେ ମିଳେ କ'ଣ? ମୁଁ ପଚାରିବାକୁ ଚାହେଁ, ମୁଁ ପଚାରିବାକୁ ଚାହେଁ, ଦିଅ ଦିଅ ମୋର ପରିଚୟ। ମୁଁ ବି ବଞ୍ଚିବାକୁ ଚାହେଁ, ମୁଁ ବି ଜନ୍ମ ନେଇ ଜିଇବାକୁ ଚାହେଁ। ଏ ଶରୀର ହେଉ ପୁଅ କି ଝିଅ, ମୋତେ ପରିଚୟ ଦିଅ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ।